ସୁବର୍ଣ୍ଣରେଖା ନଦୀ କୂଳରେ ଏକ ପୁରୁଣା ମହଲ ଭିତରେ ଥିବା ପାହାଚରେ ବସିଥିଲେ ଇନ୍ସପେକ୍ଟର ସୁଧାଂଶୁ। 2 ଦିନ ହେଲାଣି ସେ ନା ଠିକ୍ରେ ଶୋଇପାରୁଥିଲେ ନା ଖାଇପାରୁଥିଲେ। ଦିନରାତି ବାସ୍ ଗୋଟିଏ କଥା ଚିନ୍ତା କରୁଥିଲେ, କିଏ ସେ ଅପରାଧୀ ଆଉ ସେ ଶରୀର ଦୁଇଟି କାହାର ହୋଇପାରେ। ତାଙ୍କ ମୁଣ୍ଡ କାମ କରୁନଥିଲା। ସେ ବୁଝିପାରୁନଥିଲେ କ'ଣ କରିବେ, କେମିତି ଖୋଜିବେ ସେ ଅପରାଧୀକୁ। ତାଙ୍କ ପାଖରେ ସେ ହତ୍ୟାର ନା କିଛି ପ୍ରମାଣ ଥିଲା ନା କିଛି ସାକ୍ଷୀ ଥିଲା କେବଳ 2ଟି ଦରପୋଡ଼ା ଶରୀର, ଯାହାକୁ ଚିହ୍ନିବା ତ ଦୂରର କଥା, ସେ ଶରୀର 2ଟି ସ୍ତ୍ରୀ ନା ପୁରୁଷର ସେ କଥା ବି ଜଣାପଡ଼ୁନଥିଲା। ଶରୀର 2ଟିକୁ ଯାଞ୍ଚ କରିବା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ରିପୋର୍ଟ ଆସିନଥିଲା। 100 ବର୍ଷ ତଳର ପୁରୁଣା ମହଲ, ଯେଉଁଠାକୁ ମଣିଷ ତ ଦୂରର କଥା, ପଶୁପକ୍ଷୀ ବି ଆସିବା ପାଇଁ ଭୟ କରିବେ। ସେଦିନ ଏହି ମହଲ ଭିତରେ ତାଙ୍କୁ ମିଳିଥିଲା 2ଟି ମୃତ ଶରୀର। ଆଖପାଖର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ସେ ମହଲ ବନ୍ଦ ହେବାର 50 ବର୍ଷ ଉପରକୁ ହେଲାଣି। ଆଉ ଏମିତି ଏକ ଜାଗାରେ 2ଟି ଶରୀର ମିଳିବା ଏକ ବିଚିତ୍ର ଘଟଣା କହିଲେ ଭୁଲ ହେବ ନାହିଁ। ହତ୍ୟାକାରୀ ଏମିତି ଭାବରେ ହତ୍ୟା କରିଛି ଯେ ଅପରାଧର ଏକ ସୂକ୍ଷ୍ମ ପ୍ରମାଣ ମିଳିବା ବି କଷ୍ଟ। ଆଜି ପର୍ଯ୍ୟନ୍ତ ସେ ବହୁତ କେସ୍ ସଲ୍ଭ କରିଛନ୍ତି, ହେଲେ ଏମିତି କେସ୍ ସେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ସୁଧାଂଶୁ ନିଛାଟିଆ ଜାଗାରେ ମହଲ ଦେଖି ଭାବିଲେ, ଲାଗୁଛି ବହୁତ ପୁରୁଣା ହେଇଥିବ ବୋଧେ। ହେଲେ ଏ ମହଲର ଯେମିତି ଅବସ୍ଥା ଅଛି, ସେଥିପାଇଁ ତା ପାଖକୁ ଆସିବାରେ କାହାକୁ ସାହସ ହେଉନଥିବ। କିନ୍ତୁ ଯାହା ବି ହେଉ, ଏତେ ଦୂରକୁ ଆସିବା ପରେ ଆଉ ବଳ ନାହିଁ ପୁଣି ଥରେ ରାଜରାସ୍ତାକୁ ଯାଇ ଗାଡ଼ିରେ ଅପେକ୍ଷା କରିବା ପାଇଁ। ଆଜି ରାତିଟା ରହିବା ପାଇଁ ଗୋଟେ ଜାଗା ତ ମିଳିଲା, ତେଣୁ ରାତିଟା ଏଇଠି ରହି ସକାଳେ ଭାବିବି କ'ଣ କରାଯିବ। ସୁଧାଂଶୁ ଫୋନ୍ର ଲାଇଟ୍ ଅନ୍ କରି ଭିତରକୁ ପଶିବା ପାଇଁ ରାସ୍ତା ଖୋଜିଲେ। ପାଚେରୀ ସାଇଡ଼୍ରେ ଚାଲୁ ଚାଲୁ ତାଙ୍କୁ ଭିତରକୁ ପଶିବା ପାଇଁ ଗେଟ୍ ମିଳିଗଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଗେଟ୍ଟି ତାଙ୍କ ପାଖକୁ ତାଙ୍କ ଆସିବା ପୂର୍ବରୁ ଖୋଲା ଯାଇଥିଲା। ନିଛାଟିଆ ରାସ୍ତାରେ ସେ ଆଗକୁ ବଢ଼ି ଚାଲିଥାନ୍ତି। ଏତିକି ବେଳକୁ ହଠାତ୍ ତାଙ୍କୁ ରାଜରାସ୍ତାର ବାମ ପାଖରୁ ଏକ ଆଲୋକର ଝଲକ ଦେଖାଗଲା। ଆଲୋକଟି ବହୁତ ଦୂରରୁ ଆସୁଥିଲା। ସୁଧାଂଶୁ ଆଲୋକଟିଏ ଦେଖି ଭାବିଲେ, ସେଠାରେ ଘର ଅଛି ବୋଧେ, ହୁଏତ ତାଙ୍କ ପାଖରୁ କିଛି ସାହାଯ୍ୟ ମିଳିପାରେ, ନହେଲେ ରାତିଟା କାଟିବା ପାଇଁ ସ୍ଥାନଟି ମିଳିଯିବ। ସେ ଆଲୋକ ଆସୁଥିବା ଦିଗରେ ବଢ଼ି ଚାଲିଲେ। କିଛି ଦୂର ଯିବା ପରେ ତାଙ୍କୁ ସୁବର୍ଣ୍ଣରେଖା ନଦୀଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିଲା। ପୂର୍ଣ୍ଣିମା ହେବାକୁ ଆଉ 3 ଦିନ ଥିଲା, ତେଣୁ ଜହ୍ନଟି ପୁରା ଉଜ୍ଜଳ ଦେଖାଯାଉଥିଲା। ଜହ୍ନର କିରଣରେ ସବୁକିଛି ଭଲ ଭାବରେ ଦେଖାଯାଉଥିଲା। ନଦୀରେ ଜହ୍ନର ପ୍ରତିଛବି ଖୁବ୍ ସୁନ୍ଦର ଲାଗୁଥିଲା। ସୁଧାଂଶୁ ନଦୀ କୂଳରେ ଜହ୍ନର ପ୍ରତିଛବିକୁ ଦେଖି ଦେଖି ପାଦ ଆଗକୁ ବଢ଼ାଇ ଚାଲିଥାନ୍ତି। ସେ ଧୀରେ ଧୀରେ ଆଲୋକର ନିକଟବର୍ତ୍ତୀ ହେଉଥିଲେ, କିନ୍ତୁ ସେ ଯେତେ ପାଖକୁ ଯାଉଥିଲେ ସେ ଆଲୋକଟି ଧୀରେ ଧୀରେ କ୍ଷୀଣ ହୋଇ ଆସୁଥିଲା। ସେ ଆଲୋକ ପାଖକୁ ପହଞ୍ଚି ଦେଖିଲେ ଯେ ସେ ଆଲୋକ ଗୋଟିଏ ହାରରୁ ଆସୁଛି। ହାରଟି ଗୋଟିଏ ଗଛ ଡାଳରେ ଝୁଲୁଛି, ଆଉ ଜହ୍ନର ଆଲୋକ ପ୍ରତିଫଳନ ହେବାରୁ ଆଲୋକଟି ଦେଖାଯାଉଛି। ସୁଧାଂଶୁ ହାରଟିକୁ ଦେଖି ଭାବିଲେ, ଏତେ ସୁନ୍ଦର ଆଉ ମୂଲ୍ୟବାନ ହାରଟି ଏ ନିର୍ଜନ ସ୍ଥାନରେ କୁଆଡ଼ୁ ଆସିଲା। ସେ ତାଙ୍କ ଚାରିପାଖକୁ ନଜର ବୁଲେଇ ଆଣି ଦେଖିଲେ, କିନ୍ତୁ ତାଙ୍କୁ ସେଠାରେ କିଛି ଦେଖାଗଲା ନାହିଁ। ସେ କିଛି ଦୂର ଆଗକୁ ଯାଇ ଦେଖିଲେ ଗଛ ବୁଦାରେ ଢାଙ୍କି ରହିଥିବା ଏକ ବିଶାଳ ପ୍ରାଚୀର। ସେ ପାଚେରୀ ଉପରକୁ ଚାହିଁଲେ। ବଡ଼ ବଡ଼ ଗଛର ଡାଳ ଫାଙ୍କରୁ ଯାହା ଅନୁମାନ କଲେ, ସେଇଟା ଗୋଟେ ମହଲ ଭଳି ଜଣାପଡ଼ୁଥିଲା।